ଧର୍ମର ମାସ ମହାକାର୍ତ୍ତିକ ମାସର ଆଜି ହେଉଛି ପହିଲି ପଞ୍ଚୁକ। ଏହି ପହିଲି ପଞ୍ଚକରେ ପାଞ୍ଚଟି କ ଯେଉଁ ରହିଛି କାମ କ୍ରୋଧ କଳହ କଳଙ୍କକୁ ମୁକ୍ତି ପାଇବା ପାଇଁ ଶ୍ରଦ୍ଧାଳୁମାନେ ଦେବଦେବ ମହାଦେବକୁ ଦର୍ଶନ କରିଥାନ୍ତି। ତେବେ ଆଜି ହେଉଛି ପହିଲି ପଞ୍ଚକ ଅବସରରେ ବାବା ଧବଳେଶ୍ୱରଙ୍କ ପୀଠ ହୋଇ ଉଠିଛି ଚଳଚଞ୍ଚଳ। ଓଂ ନମଃ ଶିବାୟ ହୁଳହୁଳି ଧ୍ୱନିରେ ପ୍ରକମ୍ପିତ ହେଉଛି ଧବଳେଶ୍ୱର ପୀଠ। ତ ଆଜି ବାବା ଧବଳେଶ୍ୱର ପଞ୍ଚକ ପହିଲି ପଞ୍ଚକରେ ଚନ୍ଦ୍ର ମୌଳି ବେଶରେ ଦର୍ଶନ ଦେଉଛନ୍ତି ଶ୍ରଦ୍ଧାଳୁମାନଙ୍କୁ। ତ ଆମ ସେଥିରେ ଅଛନ୍ତି ପୂଜକ, ତାଙ୍କଠୁ ପ୍ରତିକ୍ରିୟା ନେବା। ଆଜି ପହିଲି ପଞ୍ଚକ କ'ଣ ରହିଛି ସ୍ୱତନ୍ତ୍ର ନୀତିକାନ୍ତି? ଓଂ ନମଃ ସମ୍ଭବାଚ ମୟ ଭବାଚ ନମଃ ଶଙ୍କରାଚ ମୟସ୍କରାଚ ନମଃ ପ୍ରଭୁ ଧବଳେଶ୍ୱରଙ୍କୁ କୋଟି କୋଟି ପ୍ରଣାମ। ଏ ହେଉଛି ବାବା ଧବଳେଶ୍ୱରଙ୍କ ପୀଠ, ଯିଏକି ଆଜି କାର୍ତ୍ତିକ ପବିତ୍ର ଧର୍ମ ମାସ କାର୍ତ୍ତିକ ମାସର ପହିଲି ପଞ୍ଚୁକ ଗୁରୁବାର। ନିଶ୍ଚିନ୍ତ କହିବାକୁ ଗଲେ ବାବା ଧବଳେଶ୍ୱର ପୀଠ ଚଳଚଞ୍ଚଳ, କାହିଁକିନା ଏଇ ଯେଉଁ ଧବଳେଶ୍ୱର ପୀଠ ଅନ୍ୟ ଶୈବ ପୀଠ ତୁଳନାରେ ବାବାଙ୍କ ପୀଠରେ ଏଇ ଯେଉଁ ପଞ୍ଚୁକ ଯାତ୍ରା ବଡ଼ ଓଷା ପର୍ବ ନିଶ୍ଚିତ ଧୁମ୍ଧାମ୍ରେ ପାଳନ କରାଯାଏ। ଯେହେତୁ ଆଜି ପଞ୍ଚୁକ ପହିଲି ପଞ୍ଚୁକ, ଆଜି ବାବାଙ୍କର ଭୋର ଶୁଭ ମୁହୂର୍ତ୍ତ ବ୍ରହ୍ମ ମୁହୂର୍ତ୍ତରେ ପହଡ଼ ଖୋଲାଯାଇଥିଲା। ପହଡ଼ ପରେ 108 ଗରାରେ ଅଗୁରୁ ଚନ୍ଦନରେ ବାବାଙ୍କ ମିଶ୍ରଣରେ ସ୍ନାନ କାର୍ଯ୍ୟ ଖସରୁଥିଲା। ସ୍ନାନ କାର୍ଯ୍ୟ ପରେ ବାବାଙ୍କର ସେ ଯେଉଁ ମଙ୍ଗଳାଳତି ଭୋଗ, ଖେଚଡ଼ି ଭୋଗ, ବାଲ୍ୟ ଭୋଗ ମିଶ୍ରଣରେ ବାବାଙ୍କର ଭୋଗ ଲାଗି କରାଯାଇଥିଲା। ଭୋଗ ପରେ ବାବା ଯେଉଁ ଆଜି ପହିଲି ପଞ୍ଚୁକ, ଏଇ ଯେଉଁ ପଞ୍ଚୁକରେ ପାଞ୍ଚ ଦିନରେ ପାଞ୍ଚଟି ବେଶ ରହିଥାଏ, ଆଜି ହେଉଛି ପ୍ରଥମ ବେଶ ଚନ୍ଦ୍ରମୌଳି ବେଶ କରି ଭକ୍ତମାନଙ୍କ ଭିତରକୁ ଦର୍ଶନ ନିମନ୍ତେ ପ୍ରବେଶ କରାଯାଇଥିଲା। ମଧ୍ୟାହ୍ନରେ ବାବାଙ୍କର ଅର୍ଣ୍ଣ ଡାଲମା କ୍ଷୀରି ଖେଚେଡ଼ି ଭୋଗ ଲାଗି କରାଯିବ। ପୁନଃ ସନ୍ଧ୍ୟାରେ ବାବାଙ୍କୁ ସ୍ନାନ କରି ବାବାଙ୍କର ସେହି ବେଶରେ ପ୍ରଭୁ ଧବଳେଶ୍ୱରଙ୍କୁ ଭକ୍ତମାନେ ଦର୍ଶନ ଦେବେ। ସନ୍ଧ୍ୟା ଆଳତି ହେବ ଏବଂ ବାବାଙ୍କ ଶୟନ ପୂର୍ବରୁ ସବୁଦିନ ଭଳି ଆଜି ମଧ୍ୟ ବାବାଙ୍କର ସେ ଯେଉଁ ବାଟୁଳା ଭୋଗ, ଦହି ପଖାଳ ଭୋଗ ଲାଗି କରାଯିବ। ତାପରେ ସନ୍ଧ୍ୟା ଶୟନ ଆଳତି ପରେ ବାବାଙ୍କୁ ଶୟନ ଦିଆଯିବ। ଏଇ ଯେଉଁ ଧବଳେଶ୍ୱର ପୀଠ ପଞ୍ଚୁକ, ଏଇ ଯେଉଁ ପାଞ୍ଚ ଦିନରେ ଯେକୌଣସି ଭକ୍ତ ଶ୍ରଦ୍ଧାଳୁମାନେ ଓଡ଼ିଶାରୁ କୋଣ କୋଣ ଛୁଟି ଆସୁଛନ୍ତି ବାବା ଧବଳେଶ୍ୱରଙ୍କୁ ଦର୍ଶନ କରିବା ପାଇଁ, ନିଶ୍ଚିତ ଦର୍ଶନ କଲେ କୋଟି ଜନ୍ମର ପୁଣ୍ୟ ଫଳ ପ୍ରାପ୍ତି କରନ୍ତି। ଯେଉଁଭଳି ଭାବରେ କହୁଥିଲେ ପଞ୍ଚକରେ ବାବା ଧବଳେଶ୍ୱରଙ୍କୁ ଦର୍ଶନ କଲେ କୋଟି ଜନ୍ମର ପୁଣ୍ୟ ଫଳ ମିଳିଥାଏ, ଆମ ସହିତ ଅଛନ୍ତି ଯେ ଦୁଇ ଜଣ ଭକ୍ତ ପୁରୀରୁ ଆସିଛନ୍ତି, ତାଙ୍କଠୁ ପ୍ରତିକ୍ରିୟା ନେବା। ପୁରୀରୁ ଆସିଛନ୍ତି ବାବା ଧବଳେଶ୍ୱରଙ୍କୁ ଦର୍ଶନ କରିବାକୁ, କ'ଣ କହିବେ? ବହୁତ ଖୁସି ଲାଗୁଛି, ପୁରୀରୁ ଆସି ଧବଳେଶ୍ୱର ଦର୍ଶନ କରିବା ପାଇଁ ଆସିଛୁ, ବହୁତ ଖୁସି ଲାଗୁଛି। କାର୍ତ୍ତିକ ମାସ ଯୋଗୁଁ ବହୁତ ଭିଡ଼ ବି ହେଉଛି ଏଠି ଦର୍ଶନ କରିବା ପାଇଁ, ଆଉ କଷ୍ଟ ଦର୍ଶନ କଲୁ, ଆଉ ବହୁତ ଖୁସି ଲାଗୁଛି ପୁରୀରୁ ଆସୁ। ପୁରୀରୁ ତ ବହୁତ ଖୁସି ଲାଗୁଛି, ଏଠି ପରିବେଶ ବହୁତ ବଢ଼ିଆ ଲାଗୁଛି, ତ ବହୁତ ଖୁସି ଲାଗୁଛି। ଦର୍ଶନ ସବୁ ସରିଲାଣି, ବହୁତ ଭଲରେ ଦର୍ଶନ କରାଉଛନ୍ତି ନନାମାନେ, ବହୁତ ବଢ଼ିଆ। ତ ଯେଉଁଭଳି ଭାବରେ ଶ୍ରଦ୍ଧାଳୁମାନଙ୍କଠୁ ଶୁଣୁଥିଲେ, ଆଉ ଜଣେ ଶ୍ରଦ୍ଧାଳୁ ଅଛନ୍ତି, ତାଙ୍କଠୁ ପ୍ରତିକ୍ରିୟା ନେବା। ସୁଦୂର ରାୟପୁରରୁ ଆସିଛନ୍ତି ଆପଣ, କ'ଣ କହିବେ? ଛତିଶଗଡ଼ରୁ ଆସିଛନ୍ତି, କ'ଣ କହିବେ? ନାଇଁ, ବାବା ଧବଳେଶ୍ୱରଙ୍କର ମହିମା ବହୁତ, ଆମେ ଦୀର୍ଘ 5 ବର୍ଷ ଧରି ବାବାଙ୍କ ପାଖକୁ ଆସୁଛୁ, ଆଗରୁ ବି ବାବାଙ୍କର ଭକ୍ତ ଥିଲୁ, ଆଉ ବାବାଙ୍କ ଆଶୀର୍ବାଦରୁ ଆମ ଉପରେ ବହୁତ ଉପକୃତ ହୋଇଛୁ। ଆଉ ଆଜି ବାବାଙ୍କର ପ୍ରଥମ ପଞ୍ଚୁକରେ ଚନ୍ଦ୍ରମୌଳି ଦର୍ଶନ ଦେଖି ବହୁତ ଭଲ ଲାଗିଲା, ଆଉ ତାଙ୍କର ଆଶୀର୍ବାଦ ସବୁବେଳେ ରହିଛି ଆଉ ରହିବ। ପରିବେଶ ବହୁତ ଭଲ ଲାଗୁଛି, ଆଉ ଏଇଟା ମାନେ ଓଡ଼ିଶା ଆସିକି ବହୁତ ଭଲ ଲାଗିଲା ପରିବେଶଟା ଦେଖିକି, ଆଉ ବାବାଙ୍କ ତ ଆଶୀର୍ବାଦ ସବୁବେଳେ ରହୁଛି ଲୋକଙ୍କ ଉପରେ ରହିବ ବିଷୟ। ତ ଯେଉଁଭଳି ଭାବରେ ଶ୍ରଦ୍ଧାଳୁମାନଙ୍କଠୁ ଶୁଣୁଥିଲେ ଯେ ବାବାଙ୍କର ରହିଛି ମହିମା କଳା ବଳଦକୁ ଧଳା କରିଥିବାରୁ, ତେବେ ଆଜି ଯେହେତୁ ପହିଲି ପଞ୍ଚକ, ଏହି ପଞ୍ଚକରେ କିଭଳି ଭାବରେ ଶାନ୍ତି ଶୃଙ୍ଖଳାର ସହିତ ଶ୍ରଦ୍ଧାଳୁମାନେ ବାବା ଧବଳେଶ୍ୱରଙ୍କୁ ଦର୍ଶନ କରିବେ, ସେଥିପାଇଁ ପୋଲିସ ପ୍ରଶାସନ ପକ୍ଷରୁ ବ୍ୟାପକ ବନ୍ଦୋବସ୍ତ କରାଯାଇଛି। ଧାଡ଼ିରେ ଆସି ଶ୍ରଦ୍ଧାଳୁମାନେ ବାବା ଧବଳେଶ୍ୱରଙ୍କର ଏଇ ଯେଉଁ ଦୁର୍ଲଭ ଚନ୍ଦ୍ରମୌଳି ବେଶକୁ ଦର୍ଶନ କରୁଛନ୍ତି। ତ ଆମେ ଯିବା ବର୍ତ୍ତମାନ ଧବଳେଶ୍ୱର ପୀଠର ଯେଉଁ ଗର୍ଭଗୃହ ରହିଛି, ଆଉ ବାବା ଧବଳେଶ୍ୱର ଚନ୍ଦ୍ରମୌଳି ବେଶରେ ଦର୍ଶନ ଦେଉଛନ୍ତି, ତାକୁ ଆମେ ଦେଖାଇବା ଦର୍ଶକମାନଙ୍କୁ। ଇଏ ଦେଖନ୍ତୁ, ଇଏ ହେଉଛି ଧବଳେଶ୍ୱର ପୀଠର ଗର୍ଭଗୃହ, କେଉଁଭଳି ଭାବରେ ଭିଡ଼ ଲାଗିଛି ଆପଣମାନେ ଏଇ ଚିତ୍ର ସିଧାସଳଖ ଦେଖିପାରୁଛନ୍ତି ଅର୍ଗସ୍ ନ୍ୟୁଜ୍ ମାଧ୍ୟମରେ। ଇଏ ଦେଖିପାରୁଥିବେ ବାବା ଧବଳେଶ୍ୱରଙ୍କ ଦର୍ଶନ ପାଇଁ ରାଜ୍ୟର କୋଣ ଅନୁକୋଣରୁ ଛୁଟି ଆସିଛନ୍ତି ହଜାର ହଜାର ଶ୍ରଦ୍ଧାଳୁ, କେଉଁଭଳି ଭାବରେ ଭିଡ଼ ଲାଗିଛି ଦେଖିପାରୁଥିବେ। ଇଏ ହେଉଛି ପ୍ରବେଶ ଦ୍ୱାରର ଚିତ୍ର, ଭକ୍ତମାନେ ପ୍ରବେଶ କରୁଛନ୍ତି ବାବା ଧବଳେଶ୍ୱରଙ୍କୁ ଦର୍ଶନ କରିବା ପାଇଁ। ଆଜି ଯେଉଁ ରହିଛି ବାବାଙ୍କର ଦୁର୍ଲଭ ଚନ୍ଦ୍ରମୌଳି ବେଶ, ଏଇ
ଦୁର୍ଲଭ ଚନ୍ଦ୍ରମୌଳି ବେଶକୁ ଦର୍ଶନ କଲେ କୋଟି ଜନ୍ମର ଯେଉଁ ରହିଛି ପାପ କ୍ଷୟ ହୋଇ ପୁଣ୍ୟ ଫଳ ମିଳିଥାଏ ବୋଲି ରହିଛି ଭକ୍ତମାନଙ୍କ ଭିତରେ ବିଶ୍ୱାସ, ଯାହାକୁ ପାଥେୟ କରି ଆଜି ହଜାର ହଜାର ଯେଉଁ ରହିଛନ୍ତି ଶ୍ରଦ୍ଧାଳୁମାନେ ଛୁଟି ଆସିଛନ୍ତି ବାବାଙ୍କ ପାଖକୁ। ଇଏ ଚିତ୍ର ଦେଖନ୍ତୁ, ଇଏ ଚିତ୍ର ଦେଖିକି ହିଁ ବୟାନ କରୁଛି ବାବା ଧବଳେଶ୍ୱରଙ୍କର ମହିମା ବିଷୟରେ। ତ ଆଜି ଯେହେତୁ ହେଉଛି ବାବା ଧବଳେଶ୍ୱରଙ୍କ ପୀଠରେ ପହିଲି ପଞ୍ଚକ, ଏହି ପହିଲି ପଞ୍ଚକରେ ଶ୍ରଦ୍ଧାଳୁମାନେ ଶାନ୍ତି ଶୃଙ୍ଖଳାର ସହିତ ଆସି ଲମ୍ବା ଧାଡ଼ିରେ ଆସି ବାବା ଧବଳେଶ୍ୱରଙ୍କ ଦର୍ଶନ କରୁଛନ୍ତି। ପୋଲିସ ପ୍ରଶାସନ ପକ୍ଷରୁ ସମସ୍ତ ପ୍ରକାର ବନ୍ଦୋବସ୍ତ କରାଯାଇଛି। ତ ରହିଛି ଯେଉଁଭଳି ଭାବରେ ତିନି ଜଣ ଆଡ଼ିସନାଲ ଏସ୍ପି ଯେଉଁ ରହିଛନ୍ତି କଟକ ଗ୍ରାମାଞ୍ଚଳ ଏସ୍ପି ମିହିର ପଣ୍ଡାଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ବର୍ତ୍ତମାନ ତିନି ଜଣ ଆଡ଼ିସନାଲ ଏସ୍ପି, ଆଠ ଜଣ ଡିଏସ୍ପି, ଷାଠିଏ ଜଣ ଇନ୍ସପେକ୍ଟର ଏବଂ କୋଡ଼ିଏ ପ୍ଲାଟୁନ୍ ପୋଲିସ ଫୋର୍ସ ମଧ୍ୟ ମୁତୟନ କରାଯାଇଛି, କିଭଳି ଭାବରେ ଶାନ୍ତି ଶୃଙ୍ଖଳାର ସହିତ ବାବା ଧବଳେଶ୍ୱରଙ୍କୁ ଶ୍ରଦ୍ଧାଳୁମାନେ ଦର୍ଶନ କରିବେ ଆଉ ମହାପ୍ରଭୁଙ୍କର ଯେଉଁ ରହିଛି ଚନ୍ଦ୍ରମୌଳି ବେଶକୁ ଦର୍ଶନ କରିବେ ସେଥିପାଇଁ ସମସ୍ତ ପ୍ରକାର ବନ୍ଦୋବସ୍ତ କରାଯାଇଛି। ତ ଏଇ ଗର୍ଭଗୃହରେ ଆମେ ଆପଣଙ୍କୁ ଦେଖାଉଛୁ ବର୍ତ୍ତମାନ ବାବା ଧବଳେଶ୍ୱରଙ୍କର ସେହି ଦୁର୍ଲଭ ଯେଉଁ ରହିଛି ଚନ୍ଦ୍ରମୌଳି ବେଶ, ଇଏ ହେଉଛି ସେହି ବାବା ଧବଳେଶ୍ୱରଙ୍କର ଚନ୍ଦ୍ରମୌଳି ବେଶ। କାରଣ ପଞ୍ଚକ ପାଞ୍ଚ ଦିନରେ ବାବା ଧବଳେଶ୍ୱରଙ୍କର ପାଞ୍ଚଟି ବେଶରେ ବାବା ଶ୍ରଦ୍ଧାଳୁମାନଙ୍କୁ ଦର୍ଶନ ଦେଇଥାନ୍ତି। ଇଏ ହେଉଛି ବାବା ଧବଳେଶ୍ୱରଙ୍କର ଚନ୍ଦ୍ରମୌଳି ବେଶ, ଯେଉଁ ରହିଛି ବାବା ଧବଳେଶ୍ୱରଙ୍କର ପ୍ରସିଦ୍ଧ ବଡ଼ ଓଷା। ବଡ଼ ଓଷା ପର୍ବ ଦିନ ବାବା ବଡ଼ ସିଂହାର ବେଶରେ ଦର୍ଶନ ଦେବେ। ଆଜି ହେଉଛି ବାବା ଧବଳେଶ୍ୱରଙ୍କର ଚନ୍ଦ୍ରମୌଳି ବେଶ। ଏହି ଦୁର୍ଲଭ ବେଶକୁ ଦର୍ଶନ କରିବା ପାଇଁ ବର୍ତ୍ତମାନ ଧବଳେଶ୍ୱର ପୀଠରେ ଲାଗିଛି ଖଚାଖଚ ଭିଡ଼। ତ ଇଏ ଯେଉଁ ଚିତ୍ର ଦେଖୁଥିଲେ, ଇଏ ହେଉଛି ବାବା ଧବଳେଶ୍ୱର ପୀଠର ଚିତ୍ର, ଯେଉଁଭଳି ଭାବରେ ଶ୍ରଦ୍ଧାଳୁମାନେ ବାବା ଧବଳେଶ୍ୱରଙ୍କୁ ଦର୍ଶନ କରିବା ପାଇଁ ସମସ୍ତ ପ୍ରକାର ଦେବତର ବିବାହ କଥା କୁହନ୍ତୁ, ପୋଲିସ ପ୍ରଶାସନ କଥା କୁହନ୍ତୁ, ସମସ୍ତ ପ୍ରକାର ବନ୍ଦୋବସ୍ତ କରାଯାଇଛି କିଭଳି ଭାବରେ ବାବା ଧବଳେଶ୍ୱରକୁ ଶ୍ରଦ୍ଧାଳୁମାନେ ଦର୍ଶନ କରିବେ। ତ ଯେଉଁଭଳି ଭାବରେ ଦେଖୁଥିଲେ, ଇଏ ହେଉଛି ଧବଳେଶ୍ୱର ପୀଠର ଗର୍ଭଗୃହରୁ ଆମେ ଆପଣଙ୍କୁ ଦେଖାଉଥିଲୁ। ଧବଳେଶ୍ୱରରେ ଯେଉଁ ରହିଛି ବାବା ଧବଳେଶ୍ୱରଙ୍କର କହିଲି ପଞ୍ଚକରେ ବାବା ଧବଳେଶ୍ୱର ଚନ୍ଦ୍ରମୌଳି ବେଶରେ ଦର୍ଶନ ଦେଉଥିଲେ ଧବଳେଶ୍ୱର ପୀଠରୁ। ସନ୍ତୋଷ କୁମାର ବାରିକ, ଅର୍ଗସ ନ୍ୟୁଜ୍। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।